ନିଶାନ୍ତ ଏବଂ ହେମାଙ୍କ ପ୍ରେମ କାହାଣୀ। ଏହି କାହାଣୀ ଏକ ସହରାଞ୍ଚଳରେ ହୋଇଛି, ଯେଉଁଠାରେ ନିଶାନ୍ତ ଏବଂ ହେମା ଭିନ୍ନ ଭିନ୍ନ ଗାଁରୁ ଆସିଥିଲେ, ଯାହାର ସ୍ୱପ୍ନ ଏବଂ ଜୀବନ ଶୈଳୀ ପରସ୍ପରଠାରୁ ବହୁତ ଭିନ୍ନ ଥିଲା। ନିଶାନ୍ତ ଜଣେ ରୋମାଣ୍ଟିକ ଏବଂ ଜଣେ ଯୁବକ। ନିଶାନ୍ତ ସବୁବେଳେ ସ୍ୱପ୍ନରେ ହଜିଯାଉଥିଲେ। ସେ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ବଡ଼ ସ୍ୱପ୍ନ ଦେଖୁଥିଲେ। ସମାନ ହେମା ଜଣେ ସ୍ୱାଧୀନ ଏବଂ ସାହସୀ ଝିଅ ଥିଲେ, ଯିଏ ତାଙ୍କ ବୃତ୍ତିଗତ ଜୀବନରେ କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିବାକୁ ସ୍ୱପ୍ନ ଦେଖିଥିଲେ। ସେ ବହୁତ ପରିଶ୍ରମୀ ଥିଲେ। ଦିନେ ନିଶାନ୍ତ ଏବଂ ହେମା ଏକ ସାମାଜିକ କାର୍ଯ୍ୟକ୍ରମରେ ଭେଟିବା ପରେ କଥାବାର୍ତ୍ତା ହେବା ଆରମ୍ଭ କଲେ। ସେଠାରେ ନିଶାନ୍ତ ହେମାଙ୍କ ସ୍ୱପ୍ନ ବିଷୟରେ ଶୁଣିଥିଲେ ଏବଂ ହେମା ନିଶାନ୍ତଙ୍କ ପ୍ରେରଣା ଦେଖିଥିଲେ। ସେମାନଙ୍କ ବାର୍ତ୍ତାଳାପରେ ପରେ ପରସ୍ପରର ସ୍ୱପ୍ନ ବିଷୟରେ ସମର୍ଥନ ଏବଂ ବୁଝାମଣା ବଢ଼ୁଥିଲା। ଦୁହେଁ ପରସ୍ପର ସହ କଥା ହେବାକୁ ପସନ୍ଦ କରୁଥିଲେ। ତାପରେ ଦୁହେଁ ପରସ୍ପର ନମ୍ବର ବାଣ୍ଟି ବନ୍ଧୁତ୍ୱର ହାତ ବଢ଼ାଇଲେ। ଧୀରେ ଧୀରେ ନିଶାନ୍ତ ଏବଂ ହେମା ପରସ୍ପର ସହ ଅଧିକ ସମୟ ବିତାଇବା ଆରମ୍ଭ କରି ଡେଟିଂ ଆରମ୍ଭ କଲେ। କାର୍ଯ୍ୟରେ ମଧ୍ୟ ସେମାନେ ପରସ୍ପରକୁ ସାହାଯ୍ୟ କରିବା ଆରମ୍ଭ କଲେ ଏବଂ ଯେତେବେଳେ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହେଲା, ସେତେବେଳେ ସେମାନେ ଅନୁଭବ କଲେ ନାହିଁ। ସେମାନଙ୍କର ମିଳିତତା ପରସ୍ପରର ସ୍ୱପ୍ନକୁ ପୂରଣ କରିବା ପାଇଁ ଶକ୍ତି ସୃଷ୍ଟି କଲା। ସେ ଅନେକ ସ୍ୱପ୍ନ ପୂରଣ କଲେ। ଉଭୟ ପରିବାର ମଧ୍ୟ ସେମାନଙ୍କର ବନ୍ଧୁତାକୁ ନେଇ ଖୁସି ହୋଇଥିଲେ। ସେମାନେ ଚାହୁଁଥିଲେ ଯେ ସେମାନଙ୍କର ସମ୍ପର୍କ ବିବାହରେ ପରିଣତ ହେବ, କିନ୍ତୁ ହେମା ଏବଂ ନିଶାନ୍ତ ଆଗକୁ ବଢ଼ୁନାହାନ୍ତି। ଏହିପରି କିଛି ଦିନ ବିତିଗଲା। ତାପରେ ଦିନେ ନିଶାନ୍ତଙ୍କ ମା ତାଙ୍କୁ ବୁଝାଇଲେ ଯେ ହେମା ଜଣେ ଭଲ ଝିଅ। ତୁମେ ତାଙ୍କୁ ଭଲ ପାଅ ଏବଂ ତାଙ୍କୁ ମଧ୍ୟ ଭଲ ପାଅ, ତେବେ ତୁମେ ତାଙ୍କୁ କାହିଁକି କୁହ ନାହିଁ? ତାପରେ ନିଶାନ୍ତ କହିଛନ୍ତି ଯଦି ହେମା ମନା କରନ୍ତି? ତାପରେ ମା କହିଥିଲେ ଯେ ସେ ତାଙ୍କ ସହ ଥରେ କଥା ହେବା ଉଚିତ। ତାପରେ ଦିନେ ନିଶାନ୍ତ ହେମାଙ୍କୁ ନିଜର ଭାବନା ପ୍ରକାଶ କରିଥିଲେ ଏବଂ ହେମା ମଧ୍ୟ ତାଙ୍କ ଭାବନାକୁ ପ୍ରକାଶ କରିଥିଲେ। ସେୟାର କରିଛନ୍ତି ଯେ ସେ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ସେମାନଙ୍କର ପ୍ରେମ ବଢ଼ିଗଲା ଏବଂ ସେମାନେ ପରସ୍ପରକୁ ପ୍ରତିଜ୍ଞା କଲେ ଯେ ସେମାନେ ସର୍ବଦା ପରସ୍ପର ସହିତ ରହିବେ।